କାହିଁକି କେଜାଣି ଜୀବନଟା ବେଳେବେଳେ ବେଶ ଲାଗେ। ଜୀବନରେ ସବୁକିଛି ଥାଏ ସତ, କିନ୍ତୁ ତଥାପି ଲାଗେ ଯେମିତି ଜୀବନରେ କିଛି ବି ନାହିଁ। ରାଗ, ରୁଷା ଆଉ ଅଭିମାନ ନାହିଁ। ପ୍ରିୟାଂଶୀ ବାପା ମାଙ୍କ ପୁଟି ବୋଲି ଅଲିଅଲି ଯେତେବେଳେ ଯାହା ଜିଦି କରିଛି ପାଇଛି। ଏବେ ତାଠି ଲାଗିଛି ଯୌବନର 21 ନମ୍ବର। ସିଏ ବଡ଼ ହୋଇଗଲାଣି, କଲେଜ ପାଠ ପଢା ବି ସରିଲାଣି, ହେଲେ ରାଗ ସେମିତି ପିଲା ଭଳି ନାକ ଅଗରେ ରହିଛି। ଟିକେ କଣ ହେଲା ମାନେ ତାକୁ ସମ୍ଭାଳିବା କଷ୍ଟକର। ସେଥିପାଇଁ ତ ଘରେ ହେଉ କି କଲେଜରେ କେହି ତାକୁ ରଗାନ୍ତି ନାହିଁ। ସିଏ ଯାହା କହିଲେ ସମସ୍ତେ ତା କଥାରେ ହଁ ମାନନ୍ତି। ପ୍ରାୟ ବର୍ଷେ ତଳେ ପ୍ରିୟାଂଶୀ ପ୍ରେମରେ ପଡ଼ିଯାଇଥିଲା। ସବୁ କଥାକୁ ନେଇ ବେଶ ସ୍ୱଭାବର ପ୍ରିୟାଂଶୀ ପ୍ରେମକୁ ନେଇ ବି କଠୋର ଥିଲା। କହିବାକୁ ଗଲେ ପ୍ରେମରେ ପ୍ରିୟାଂଶୀ ସିନା ଭିଜିଥିଲା, ହେଲେ ତା ମନ ସେମିତି କଠୋର ଥିଲା ପୂର୍ବ ଭଳି। କେବେ କେବେ ସେସବୁ କିଛି ଅଳ୍ପ ସମୟ ପାଇଁ ସହିଯାଉଥିଲା, ତ ଆଉ କେବେ ଅସହିଷ୍ଣୁ ହୋଇ ପଡୁଥିଲା ତ ପ୍ରେମକୁ ନେଇ। ଯଦିଓ ପ୍ରିୟାଂଶୀ ମଡର୍ଣ୍ଣ ଝିଅ ଥିଲା, ତେବେ ସେ ତା ସଂସ୍କୃତିକୁ କେବେ ଭୁଲି ନଥିଲା। ଫ୍ଲାଇଟରେ ଉଡ଼ିବାକୁ ପ୍ରିୟାଂଶୀର ଭାରି ଇଚ୍ଛା। ସେ କେବେ ପ୍ରେମ ଆକାଶରେ ମୁକ୍ତବିନ୍ଦୁ ହୋଇପାରୁନଥିଲା, କାରଣ ପ୍ରେମ ଜାଲରେ ପରିବାରକୁ ବାନ୍ଧି ସେ ଆଗକୁ ଯାଇପାରୁନଥିଲା। ଗୋଟିଏ ପଟେ ପରିବାର, ଆଉ ଗୋଟିଏ ପଟେ ପ୍ରିୟାଂଶୀର ପ୍ରେମ, ଏମିତି ଦୋଛକିରେ ପଡ଼ିଯାଇଥିଲା ସେ। ଭାବି ପାରୁନଥିଲା ସେ କଣ କରିବ। ପ୍ରେମିକ ପ୍ରକାଶ ସବୁବେଳେ କହୁଥିଲା, ମୁଁ ତୁମ ସହ ସବୁବେଳେ ଅଛି। ପ୍ରିୟାଂଶୀ ପ୍ରକାଶର କଥାକୁ ସବୁ ତ ବୁଝୁଥିଲା, କିନ୍ତୁ ବେଳେବେଳେ ଏମିତି ଆଚରଣ କରୁଥିଲା ଯେମିତି ପ୍ରକାଶ ତାଠାରୁ ଦୂରେଇ ଯାଉ, ଏତେ ଦୂରକୁ ଚାଲିଯାଉ ଯେମିତି ଆଉ କେବେ ଦୁହିଁଙ୍କ ଦେଖା ହବନି। ପ୍ରକାଶ ଓ ପ୍ରିୟାଂଶୀ ପ୍ରେମର ଭସା ବାଦଲର ଆକାଶରେ ଆଉ ଭାସିବେନି।